ମୁଁ ସବୀର ବକ୍ସ ଏବଂ ଆପଣମାନେ ମୋତେ ସମୁଦ୍ର ବୁଡ଼ାଳି ଭାବେ ଜାଣନ୍ତି। ଆଜି ରାଉରକେଲା ପିତାମହଲ ଡ୍ୟାମ୍ରେ ମୁଁ କେଜ୍ କଲଚର କେଜ୍ ଫିଶ୍ ଫାର୍ମିଂ ସହିତ ୱାଟର ସ୍ପୋର୍ଟସର ଗୋଟେ ସେଟଅପ୍ ଆରମ୍ଭ କରିବାକୁ ଯାଉଛି ଏବଂ ଇଟ୍ସ ଏ କମ୍ପ୍ଲିଟଲି କମ୍ୟୁନିଟି ବେସ୍ଡ ପ୍ରୋଗ୍ରାମ। ଏହା ମାଧ୍ୟମରେ ସେ ପିତାମହଲ ଡ୍ୟାମ୍ରେ ଥିବା ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ମାଛ ଧରୁଛନ୍ତି, ତାଙ୍କୁ ବହୁତ ବଡ଼ ଗୋଟେ ସପୋର୍ଟ ମିଳିବ। ତାହା ଛଡ଼ା ସେହି ପିଲାମାନଙ୍କୁ, ସେହି ଅଞ୍ଚଳର ପିଲାମାନଙ୍କୁ ଆମେ ଜଳ କ୍ରୀଡ଼ା ଶିଖାଇବୁ ଏବଂ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ସେହି ପର୍ଯ୍ୟଟକମାନଙ୍କର ଦେଖରେଖ ମଧ୍ୟ କରିବେ। ଏହା ହେଉଛି ମୂଳ ଉଦ୍ଦେଶ୍ୟ। କେବଳ ପିତାମହଲ ଡ୍ୟାମ୍ ନୁହେଁ, ଓଡ଼ିଶାର 120 ୱାଟର ରିଜର୍ଭର ଅଛି, ଭବିଷ୍ୟତରେ ସେ 120 ୱାଟର ରିଜର୍ଭରକୁ ମୁଁ କଭର କରିବି। ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ତାଙ୍କୁ ସେମାନେ ସୁରକ୍ଷିତ ଭାବରେ ବୁଲେଇବେ ଏବଂ ସେମାନେ ଯେହେତୁ ଲାଇଫ୍ ସେଭିଂର ଗୋଟେ ପ୍ରଫେସନାଲ କୋର୍ସ ମଧ୍ୟ କରିଛନ୍ତି, ତେଣୁ ଆପଣମାନଙ୍କୁ ଡରିବାର କିଛି ନାହିଁ। ଏବଂ ଆମେ ପ୍ରତିଟି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ରଖିଛୁ ଏବଂ ଲାଇଫ୍ ଗାର୍ଡ଼ ଗୋଟେ ବୋଟ୍ରେ ମଧ୍ୟ ଗୋଟେ ଲାଇଫ୍ ଗାର୍ଡ଼ ପିଲାଟେ ବସିଥିବ ଅପରେଟର ସହିତ। ଆପଣମାନେ ବହୁତ ସୁରକ୍ଷିତ ଭାବରେ ଜଳକ୍ରୀଡ଼ା କରିପାରିବେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ବହୁତ ବଡ଼ ମେସେଜ୍ ଦେବା ପାଇଁ ଚାହୁଁଛୁ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ଥିବା ୱାଟର ବଡ଼ିର ଏରିଆକୁ, ଯେ ଆପଣମାନେ ଯଦି ଚାହିଁବେ ଆପଣମାନେ ମଧ୍ୟ ପିତାମହଲ ଡ୍ୟାମ୍ ଭଳିଆ ନିଜ ଅଞ୍ଚଳରେ ଥିବା ଜଳାଶୟରେ ଜଳକ୍ରୀଡ଼ା କରିପାରିବେ ଏବଂ ମାଛ ଚାଷ କରିପାରିବେ।